नमस्कार, गजब दुनिया एक नुआ अध्याय को स्वागत करुछि मु स्वयं प्रज्ञा। आम भारत एक संस्कृति परंपरार देश। आम संस्कृति आमर परिचय, आम परंपरा आमर मूल्यबोध। तेबे विभिन्न जगार रही भिन्न भिन्न प्रकार संस्कृति और परंपरा। देशर विभिन्न राज्य रही नियारा प्रथा। आसंतु जानिबा केउ राज्य रही केमिति परंपरा। छत्तीसगढ़ राज्य मंदिर मालिनी राज्य तथा जलप्रपात पर प्रसिद्ध। तेबे छत्तीसगढ़ एक गाँव में रही नियारा प्रथा। यह गाँव में जन्म होगा पर बर्षे पर्यंत पिला बाहर को बाहर करा जाए ना। तेबे कौन रही पछर कहानी जानतु संपूर्ण बरणी। छत्तीसगढ़ बस्तर अंतर्गत उल्नर ग्राम से रही नियारा परंपरा। एठारे शिशु माने जन्म होगा पर बर्षे पर्यंत घरे रखा जाए। बर्षे पर्यंत परिवार लोके शिशु को बाहर को आसीबा को देइ नथांती। तेबे एहा पछर एक कारण रही। बहु वर्ष पूर्वे एक अजणा रोग रे एक गाँव जन्म होबार वर्षक भितरे बयस थिबा शिशु मानकर मृत्यु होउथला। एहाकु दैवी प्रकोप बोली भाबी ग्रामवासी माने बर्षे पर्यंत एभली शिशु को पदा को बाहर करबा को देउ नथिले। सेही दिनठु सेमाने जन्म होबा परे एक वर्ष जाके शिशु को घर भितरे रखिथांती। बर्षे परे एही शिशु को बेस धूमधाम रे सह बाहर को अणा जाए। सेठारे झंडा बजाई नामरे मेला आयोजन करा जाए। सेदिन सेठारे सबु देवादेवी उपस्थित रुहंती बोली समस्तक विश्वास थाए। एही अवसर रे शिशु को बाहर को आनी सबु देवादेवी पाखरे पूजा अर्चना करबा सह देवादेवी आशीर्वाद प्रदान करा जाए। केरल रो एक लोकनृत्य रही जार ना है नंगेर कुथु। आसंतु जानिबा कौन रही नृत्यर विशेषत्व। केरलर लोकनृत्य हेउछि नंगेर कुथु। एहा हेउछि भारतर पुरातन संस्कृत नाटक परंपरा। एही नृत्य 1500 वर्ष तलु रही आसिछि। एहाकु केरलर आम्बलाभाषी नाम्बियार संप्रदायर जने नंगिरामा नामक महिला प्रदर्शन करती। एही नृत्य को जने महिला प्रदर्शन करी पारंपरिक पोशाक सजाई होई सुंदर अंगभंगी रे प्रदर्शन करती। विशेषत्व हैला नृत्य रे कृष्ण कहानी शरीर अभिव्यक्ति हाथर अंगभंगी माध्यम रे उपस्थापित करा जाए। कृष्ण संपूर्ण कहानी को सारिबा को 12 दिन समय लागी थाए। एथिरे कोनोसी डायलॉग न थाए, केवल वाद्य रे एही नृत्य प्रदर्शन करा जाए। नृत्य बेले वाद्यकार एही स्टेज उपरे बसी वाद्य बजाई था। वाद्यर ताले ताले नृत्यांगना माने निज अंगभंगी रे नृत्य शैली प्रदर्शन करिथांती। मिजोरामर एक गाँव में जड़े व्यक्ति अच्छा जिकि 39 जन को बहुत करते जहाँ को विश्वर सबुठ बड़ परिवार बोली कहा जाए। आसतु जानवा यह पक्षर विशेषत्व। मिजोराम जड़े व्यक्ति थे जहाँ ना है जिओना जाना। जिओना 39 जन को बहुत करते अणानबे जन पा था बेले 36 जन नाती नातुणी अच्छा जड़े अणनाती अच्छी। तेबे एही व्यक्ति जनक एबे किछि दिन तले मृत्युबरण करिछंती। 76 वर्षरे एही व्यक्ति जनक मृत्युबरण करिछंती।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପୁରା ପରିବାର ଅଲଗା ନ ହୋଇ ଗୋଟିଏ ଛାତ ତଳେ ରହୁଛନ୍ତି ଏବଂ ଏହି ଘରେ 100ଟି ରୁମ୍ ଅଛି। ଜିଓନା ପ୍ରଥମ ବିବାହ 17 ବର୍ଷରେ କରିଥିଲେ। ଏହାପରେ ସେ ଆଉ 38 ଜଣଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ପରିବାର ହୋଇଥିଲେ ସୁଦ୍ଧା ସେମାନଙ୍କ ଭିତରେ କେବେ ଝଗଡ଼ା ଲାଗିନଥାଏ, ସମସ୍ତେ ଖୁସିରେ ମିଳିମିଶି ରହିଥାନ୍ତି। ଏହାର କାରଣ ହେଉଛି, ଜିଓନାଙ୍କ ପ୍ରଥମ ସ୍ତ୍ରୀ ସମସ୍ତଙ୍କ ଭିତରେ କାମ ସୁରୁଖୁରୁରେ ବାଣ୍ଟି ଦେଇଥାନ୍ତି। ଏହି ପରିବାରର ସଦସ୍ୟ ନିଜର ଜୀବିକା ନିର୍ବାହ କରିବାକୁ ଗୋଟିଏ ଗାଁରେ ସମସ୍ତେ କାମ କରୁଥିବା ସୂଚନା ମିଳିଛି। ଜିଓନା ନିଜକୁ ସବୁଠାରୁ ଭାଗ୍ୟଶାଳୀ ବୋଲି ମନେ କରନ୍ତି, କାରଣ ତାଙ୍କ ପରିବାରକୁ ବିଶ୍ୱର ସବୁଠାରୁ ବଡ଼ ପରିବାର ବୋଲି କୁହାଯାଇଥାଏ। ଏହି ପରିବାର ଏକ ଦର୍ଶନୀୟ ସ୍ଥାନ ପାଲଟିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସ୍ଥାନରୁ ଲୋକେ ଏବଂ ସାମ୍ବାଦିକ ଏହି ପରିବାରକୁ ଦେଖିବାକୁ ଏବଂ ପରିବାର ବିଷୟରେ ଜାଣିବାକୁ ଆସିଥାନ୍ତି। ଏବେ ଆସନ୍ତୁ ପୁଣି ଯିବା କେରଳ ରାଜ୍ୟକୁ। କେରଳରେ ରହିଛି ଏମିତି ଏକ ଗାଁ ଯେଉଁଠି ଦେଖିବାକୁ ମିଳେ 550ରୁ ଅଧିକ ଯାଆଁଳା ଛୁଆ। ଚାଲନ୍ତୁ ଦେଖିବା କ'ଣ ରହିଛି ଏହା ପଛର କାହାଣୀ। କେରଳରେ ଏକ ଗାଁ ରହିଛି ଯାହାର ନାଁ ହେଉଛି କୋଡ଼ିନି। ଏହାକୁ ଟ୍ୱିନ୍ ଭିଲେଜ୍ ବୋଲି କୁହାଯାଏ। ଏହି ଗାଁରେ ରହିଛନ୍ତି 550ରୁ ଅଧିକ ଯାଆଁଳା ଛୁଆ। 2000 ପରିବାରରୁ ଯାଆଁଳା ପିଲା ଥାଆନ୍ତି 500ରୁ ଉର୍ଦ୍ଧ। ଏବଂ ସବୁଠାରୁ ମଜାଦାରର କଥା ହେଉଛି, ଏହି ଗାଁର ଝିଅମାନେ ଯେଉଁଠି ବିବାହ କରିଥାନ୍ତି ସେଠାରେ ବି ଯାଆଁଳା ପିଲା ଜନ୍ମ ହୋଇଥାନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ଭିତରୁ କିଛି ଜଣ ଲଗାତାର ଭାବେ 6ଟି ଯାଆଁଳା ଛୁଆ ଜନ୍ମ କରିଥାନ୍ତି। ତେବେ ଡକ୍ଟରଙ୍କ କହିବା ଅନୁଯାୟୀ ଏହି ଗାଁର ପାଣିରେ କେମିକାଲ ଥିବାରୁ ଏପରି ଛୁଆ ଜନ୍ମ ହେଉଛନ୍ତି, କିନ୍ତୁ ଏହାର ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି କୋଢ଼ିନୀର ଗୋଟିଏ ସ୍କୁଲରେ 88 ଜଣ ଯାଆଁଳା ପିଲା ପାଠ ପଢ଼ୁଛନ୍ତି। ତେବେ ଏହି ବିଦ୍ୟାଳୟର ଶିକ୍ଷକମାନେ ଏହାକୁ ନେଇ କେତେ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଥରେ ଚିନ୍ତା କରନ୍ତୁ। କୋଢ଼ିନୀରେ ବିନା ଇନଭିଟ୍ରୋ ଫର୍ଟିଲାଇଜେସନରେ ବି ପ୍ରାକୃତିକ ଭାବେ ଏପରି ଯାଆଁଳା ପିଲା ଜନ୍ମ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଭାରତର ଆହ୍ଲାବାଦର ମହମ୍ମଦପୁର ଉମ୍ରିରେ ବି ଯାଆଁଳା ପିଲା ଜନ୍ମ ହେଉଛନ୍ତି। ତେବେ ଏହି ଗାଁରେ ଏତେ ମାତ୍ରାରେ ଯାଆଁଳା ପିଲା ଜନ୍ମ ହେଉଥିବା ସମସ୍ତଙ୍କୁ ବିସ୍ମିତ କରିଛି। ରାଜସ୍ଥାନର ଭାଙ୍ଗରରେ ରହିଛି ଏମିତି ଏକ ସ୍ଥାନ ଯେଉଁଠିକୁ ଲୋକେ ଦିନରେ ମଧ୍ୟ ଯିବାକୁ ଡରିଥାନ୍ତି। ଏହି ସ୍ଥାନ ବିଶ୍ୱର ଏକ ଭୟଙ୍କର ଦୁର୍ଗ ବୋଲି କୁହାଯାଇଥାଏ। ଲୋକେ କୁହନ୍ତି ଏହି ସ୍ଥାନରେ କାଳେ ଭୂତ ରହିଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ରାଜସ୍ଥାନର ଭାଙ୍ଗରାରେ ରହିଛି ଏକ ଭୟଙ୍କର ଦୁର୍ଗ। ଲୋକଙ୍କ କହିବା ଅନୁଯାୟୀ ଏହି ଦୁର୍ଗକୁ ସନ୍ଧ୍ୟା ପରେ ଗଲେ ଫେରିବା ଅସମ୍ଭବ, ଯେଉଁଥିପାଇଁ ସରକାର ମଧ୍ୟ ଏଠାକୁ ରାତି ସମୟରେ ନ ଯିବା ପାଇଁ ସୁରକ୍ଷା ବୋର୍ଡ ଲଗାଇଛନ୍ତି। ରାତି କଥା ତ ଦୂରରେ, ଲୋକେ ଏଠାକୁ ଦିନରେ ମଧ୍ୟ ଆସିବାକୁ ଭୟ କରିଥାନ୍ତି। ତେବେ ଏହି ଦୁର୍ଗକୁ ଆମେରିକୀୟ ରାଜା ଭଗବାନ ଦାସ 1573ରେ ନିଜ ଛୋଟ ପୁଅ ମାଧବ ସିଂଙ୍କ ପାଇଁ ତିଆରି କରିଥିଲେ। ସେତେବେଳେ ଏହି ଦୁର୍ଗ ଲୋକଙ୍କ ଭିତରେ ବେଶ ହସ ଖୁସିରେ ପୁରି ଉଠୁଥିଲା। ଏହାପରେ ଏମିତି ଏକ ଘଟଣା ଘଟିଥିଲା ଯେଉଁଥିରେ ଏହି ଦୁର୍ଗର ଖୁସି ସବୁଦିନ ପାଇଁ ଚାଲିଯାଇଥିଲା। ସବୁବେଳେ ହସ ଖୁସିରେ ପୁରି ଉଠୁଥିବା ଏହି ଦୁର୍ଗ ଏକ ଭୟଙ୍କର ସ୍ଥାନରେ ପରିଣତ ହୋଇଥିଲା। ଲୋକେ ଏହି ସ୍ଥାନକୁ ଯିବା ପାଇଁ ଡରିବାକୁ ଲାଗିଲେ। କହିବା ଅନୁଯାୟୀ ରାତିରେ ଏହି ଘରୁ ଭୟଙ୍କର ଶବ୍ଦ ମଧ୍ୟ ଶୁଭୁଥିଲା। ତେବେ ଏହି ଦୁର୍ଗ ଏପରି ଭୟଙ୍କର ଦୁର୍ଗ ହେବା ପଛରେ ରହିଛି ଅନେକ ରହସ୍ୟ। କିଛି ଲୋକଙ୍କ କହିବା ଅନୁଯାୟୀ ଏହି ଦୁର୍ଗରେ ଥିବା ଜଣେ ରାଜକୁମାରୀକୁ ଜଣେ ତାନ୍ତ୍ରିକ ବାବା ତନ୍ତ୍ର ବଳରେ ମାରିଦେଇଥିଲେ, ସେଥିପାଇଁ ଏହା ପରଠୁ ଏପରି ଘଟଣାମାନ ଘଟୁଥିଲା। କିନ୍ତୁ ଅନେକ ଲୋକଙ୍କର ଅନେକ ପ୍ରକାର ମତ ରହିଛି। ତେବେ କାହାଣୀ ଯାହା ବି ହେଉଥାଉ ନା କାହିଁକି, ଏହି ସ୍ଥାନ ଏପରି ଭୟଙ୍କର ଯେ ଲୋକେ ଦିନରେ ମଧ୍ୟ ଏହି ଦୁର୍ଗ ସମ୍ମୁଖରେ ଯିବାକୁ ଭୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଏମିତି ଅନେକ ପ୍ରଥା ଇତିହାସ ବା ବିଶ୍ୱାସ ରହିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥାଏ। ତେବେ ଆଜି ତ ସମୟ ହୋଇଗଲାଣି, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ପାରମ୍ପରିକ ପ୍ରଥା ବା କାହାଣୀକୁ ନେଇ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।